କବିତାର ନାଁ ଶେଷ ମେଲ୍। ଆମେ ନିଜ ସହ ଦୁର୍ଘଟଣା ଘଟାଉ ଓ ଭୁଲିଯାଉ। ବେଶ୍ କିଛି ବର୍ଷ ପରେ ଆହତ ହେବାର ଖବର ପାଉ। ମୁଁ ଗୋଟିଏ ସହରରେ ରହେ। ସହର ମାନେ ଅନେକ ଛନ୍ଦାଛନ୍ଦି ରାସ୍ତା, ସୁଉଚ୍ଚ ଅଟ୍ଟାଳିକା। ଯେତେ ବଡ଼ ସହର, ସେତେ ବେଶୀ କୋଠା ଓ ରାସ୍ତା, ସେତେ ବେଶୀ ଶରୀର, ସେତେ ବେଶୀ ସୁଖ, ସେତିକି ସ୍ୱପ୍ନ ଓ ସେତିକି ଅଭିଳାଷ। ଏ ଗୋଟିଏ ରାସ୍ତାର କାହାଣୀ। ଆଜିକାଲି ଜୀବନ ମାନେ ପଳାୟନ ପନ୍ଥୀ। ସଜୀବ ଶରୀରରେ ଜୀବନ ନିରୁଦ୍ଦିଷ୍ଟ, ଗୋଟିଏ ଗୋଟିଏ ପ୍ରାକୃତିକ ଯନ୍ତ୍ର, ଶୂନ୍ୟ ବିବେକ। ଏମିତି ଏମିତିରେ ଆଉ କିଛି ବର୍ଷ ଗଲା ପରେ ଶରୀର, ଜୀବନ, ବିବେକର ସମ୍ପର୍କକୁ ନେଇ ତଥ୍ୟ ଭିତ୍ତିକ ଅନୁଧ୍ୟାନ ହୋଇପାରେ, ପରୀକ୍ଷାଗାର ଖୋଲାଯାଇପାରେ। ବିବେକୀ ଶରୀର ବୋଲି ସନ୍ଦେହ କରୁଥିବା ଦେହକୁ ମମି କରି ସଂରକ୍ଷିତ କରାଯାଇପାରେ, ଇତ୍ୟାଦି ଇତ୍ୟାଦି। ସେଇ ସହରୀ ରାସ୍ତାରେ ଗୋଟିଏ ଦିନ ଦ୍ୱିପହରରେ ଦୁର୍ଘଟଣାଟିଏ ଘଟିଲା, ଭୟଙ୍କର ଦୁର୍ଘଟଣା। ବିବେକୀ ମଣିଷଟିଏ ଆଖପାଖରେ ଚଲାବୁଲା କରୁଥିଲା। ନେଇଗଲା ପାଖ ଡାକ୍ତରଖାନା। ଲୋକଟିର ଜଙ୍ଘ, ପିଠି, ହାତ, ଗୋଡ଼, ମୁହଁରେ ପଟି ବାନ୍ଧି ଦେଲେ। ଆଞ୍ଚୁଡ଼ା ଦାଗ ସବୁ ଦେହରୁ ଲିଭିଯିବାକୁ ଦାମିକା ମଲମ ଲେଖିଦେଲେ। ଲୋକଟିର ସଂକ୍ରମିତ ମନଟିକୁ କେହି ଜାଣିପାରିଲେନି। ବିବେକକୁ ସେ 6000 କିଲୋମିଟର ଦୂରରେ ଛାଡ଼ି ଆସିଥିଲା ବା ଆଣିବାକୁ ଭୁଲି ଯାଇଥିଲା। ତା ସହିତ ତାର ଛୋଟ ପିଲାଟି ବି ଥିଲା। ସେ ସାମାନ୍ୟ ଆହତ ଥିଲା। ବିବେକ ନଥିବା ଦେହ କେବେ କାହାରି କିଛି ହୋଇପାରେନା। ସେ ସମ୍ପର୍କକୁ ଦେହରୁ ଛାଡ଼ି ଛୁଡ଼ି ଦେଲା। ଥରେ ଗଲା ଯେ ଗଲା। ପିଲାଟି ବେଳେବେଳେ ରବିବାର ଓ ଛୁଟିଦିନ ମାନଙ୍କରେ ଶୋଇବା ଘର ଝରକାକୁ ଆଉଜି ଠିଆ ହୁଏ। ଫ୍ଲାଇଓଭରର ଦେହ ସହର ଉପରେ ବଙ୍କେଇ ଚାଲିଯାଇଛି, ତା ଝରକାରୁ ସ୍ପଷ୍ଟ ଦେଖାଯାଏ। ତାର ଉଦାସ ଆଖି ସେ ଫ୍ଲାଇଓଭରର ଦେହ ଉପରେ ପହଁରିଯାଏ। ବୋଧେ ଭାବୁଥାଏ, ଏତେ ଭିଡ଼ରେ ଲୋକଟି କେଉଁଠି ହଜିଗଲା? ପ୍ରତି ଛୁଟି ଦିନର ପରଦିନ ମାନଙ୍କରେ ସାଙ୍ଗସାଥୀମାନେ ଅନେକ କାହାଣୀକୁ ହାତମୁଠାରେ ସାର୍ଟ ପକେଟରେ ନେଇ ଆସନ୍ତି। ତାକୁ ଦେଖେଇ ଦେଖେଇ କାହାଣୀ ଶୁଣାନ୍ତି। ସେ କ'ଣ କହିବ? ସେ ତ ନିଜେ ଏକ ଅସରନ୍ତି କାହାଣୀର ପ୍ରମୁଖ ଭାଗ। ପିଲାଟି ମେଲ୍ ଲେଖିଲା, ମାନେ ଇଣ୍ଟରନେଟ୍ରେ ଚିଠି। ବିବେକ ନଥିବା ଦେହଟି କ'ଣ ବାରିପାରେ ମଣିଷ ପଶୁ ଭିତରେ ପାର୍ଥକ୍ୟ? ସେ ତ ସବୁବେଳେ ଖୋଜେ ନର୍କରେ ସ୍ୱର୍ଗ। ପିଲାଟି ଶେଷ ମେଲ୍ ଦେଲା ପରେ ବୁଝିଗଲା, ବିବେକ ନଥିବା ଲୋକଟି କେବେ ବି ତାର କେହି ନଥିଲା। ମୋତେ ବେଳେବେଳେ ଆଶଙ୍କା ହୁଏ, ସେ ଏବେ ବି ଉତ୍ତରକୁ ଅପେକ୍ଷା କରିନି ତ?